ଜୟ ଜଗନ୍ନାଥ। ଦୁର୍ଗା ପୂଜା ଉପଲକ୍ଷେ, ଆଜି ନବମୀ ଉପଲକ୍ଷେ, ନବମୀ ଯୁକ୍ତ ଦଶମୀ ତିଥି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା। ତା ଉପଲକ୍ଷେ ଗୋଟେ ଶ୍ଲୋକରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଓଂ ଉତ୍ତିଷ୍ଠ ପୁରୁଷେ କିଂ ସ୍ୱପିସି ଭୟଂ ମେ ସମୁପସ୍ଥିତಂ ଯଦି ସଖ୍ୟମ ସଖ୍ୟ ହୁಂ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ। ବନ୍ଧୁ, ମୁଖ୍ୟାଂଶ କହିବା ଆଗରୁ ଗୋଟେ ସୂଚନା ଦେବୁ। ଆଗାମୀ ଅଧ୍ୟାୟ ମାନେ ଆସନ୍ତା ଅକ୍ଟୋବର 2 ତାରିଖ ସୋମବାର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରିବା ଆଉ ଗୋଟେ ଅଭିଯାନ। ବନ୍ଧୁ, ଆଣିବା ସ୍ୱଚ୍ଛ ଦିନ, ଭୁଲିବେନି ଦେଖିବାକୁ। ଆଜିର କ'ଣ ରହିଲା ମେନ୍ୟୁ? ପୂଜା ଚାଟଶାଳୀ। ପୂଜା ଉପରେ ଆମେ ପଚାରିବୁ ସାଧାରଣ ପ୍ରଶ୍ନ, ଆଉ ଜନତା କି ଅସାଧାରଣ ଉତ୍ତର ଦେଉଛନ୍ତି ଆପଣମାନଙ୍କୁ ଦେଖିବେ। ଆହୁରି ଅଛି କ'ଣ ନା ଅଙ୍ଗନବାଡ଼ିରେ ମଧୁଶାଳା, ଛାତ୍ର ନେତାଙ୍କର ଶକ୍ତି, କଂଗ୍ରେସ କର୍ମୀଙ୍କ ଦାଦାଗିରି ଆଉ ଦୁଷ୍ଟ ସଂହାର। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଶୁଭଟା ଆଜ୍ଞା ମଧୁଶାଳାରୁ ପକେଇବା। ମଧୁଶାଳା ମାନେ ବୁଝୁଛନ୍ତି ତ, ଢକଲ ମାଲ ମୋ ବୋଉ। ଆରମ୍ଭରୁ ମଧୁଶାଳାର ମଧୁର ରସ ପାନ କଲେ ପୁରା ଏପିସୋଡଟା ଜମିଯିବ ବୋଲି କିଛି ଲୋକ କହୁଛନ୍ତି। ଏପିସୋଡ କ'ଣ ଜମିବ? ପୁରା ଆଶାର ଜମିଲାଣି। କ'ଣ କହୁଥିଲୁ ଆଜ୍ଞା? ଶୁଭଟା ମଧୁଶାଳାରୁ ପକେଇବୁ। ଓହୋ ହୋ, ଲାଗୁଛି ମାହୋଲ ପୁରା ସରଗରମ। ମଝିରେ ଚାଖଣା, ଚାରିକଡ଼େ ମାତାଲ ପାଟି, ପେକ୍ ପରେ ପେକ୍ ଢଳା ଚାଲିଛି। ଆପଣ କହିବେ, ହଇବ ବାବୁ, ତମର କ'ଣ କିଛି କାମ ଧନ୍ଦା ନାହିଁ କି? ହେଁ, ଆମ ରାଜ୍ୟରେ ତ ମଦ ବ୍ୟାନ ହେଇନି। କିଏ କାହା ଘରେ ଯଦି ମଦ ପିଇଲା, ତମେ ସେଗୁରା କିଆଁ ଦେଖୁଛ, ସେଗୁରା କିଆଁ ଦେଖଉଛ? ତା ଦେହରେ ପୁଣି ମଧୁଶାଳା ଫଧୁଶାଳା କହିକି ଗୋଟାଏ ରଙ୍ଗ ଲଗଉଛ। ଆଜ୍ଞା ରାଣ, ଇଏ ଯଦି କାହା ଘର କି କୋଉ ପ୍ରାଇଭେଟ ପ୍ଲେସ୍ ହେଇଥାନ୍ତା, ଆମେ ପାଟି ବି ଖୋଲି ନଥାନ୍ତୁ। ଯେଯାର ଯେଯାର ଆଜ୍ଞା ବ୍ୟକ୍ତିଗତ କଥାରେ ଯେଯାହା, ଆମେ ସେଥିରେ ମୁଣ୍ଡ ଖେଳେଇବୁ କି? ହେଲେ ଏ ବାବୁ ମାନେ ଯୋଉ ଜାଗାକୁ ପ୍ରାଇଭେଟ ଜେଗା ବନେଇକି ମଦର ଆଶାର ଜମେଇଛନ୍ତି, ସିଏ ଗୋଟେ ଅଙ୍ଗନବାଡି କେନ୍ଦ୍ର, ଯୋଉଠି ଆମ କୁନି କୁନି ପିଲା ପଢୁଛନ୍ତି ଆଉ ବଢୁଛନ୍ତି। ଏ ଭାଇ ବି ସେଇଆ କହୁଛନ୍ତି, ଶୁଣନ୍ତୁ। ଅଙ୍ଗନବାଡିରେ ବସିକି ମଦ କାହିଁକି ପିଉଛନ୍ତି ବୋଲି ପଚାରୁଛନ୍ତି, ଆଉ ନ୍ୟୁଜ୍ ଫ୍ୟୁଜ୍କୁ ପଠେଇବା କଥା ବି ହାଲକେଇକି କହୁଛନ୍ତି, ଡରଉଛନ୍ତି। ଇଏ ମୋ ଭାଇ, ଇଏ ଏଇଲେ ଯୋଉ ଟନିକି ନଉନାହାନ୍ତି କି, ସ୍ୱୟଂ ମହାଦେବ ଆଇଲେ ସେ ଡରିବେନି। ଆପଣ କାନ୍ଥକୁ ଦେଖୁନାହାନ୍ତି? କୁନି କୁନି ପିଲା ଶିଖିବା ପାଇଁ ଶିକ୍ଷଣୀୟ କଥା ସବୁ ଲେଖା ହେଇଛି। ଇଏ ଭାଇଙ୍କୁ ଦେଖନ୍ତୁ, ହାତ ଦେଖେଇ କହିଲେଣି ସେକଡ଼କୁ ଉଠା। ହଁ ଭାଇ, ତମେ ପିଇ ଚାଲ, ଆମେ ଏକର ସେକର ସବୁ କର ଉଠଉଛୁ। ଏ ଭାଇ ପୁଣି କହୁଛନ୍ତି, ତମେ ସାର୍ ହେଇକି ଅଙ୍ଗନବାଡି କେନ୍ଦ୍ରରେ କେମିତି ମଦ ପିଉଛ? ତମେ ସାର୍ ହେଇକି ଅଙ୍ଗନବାଡି ଘରେ କେମିତି ମଦ? ସାର୍ ଚୁପ୍ ରହିବାକୁ ଠାଣିଲେଣି। ଏ ଭାଇ କଣ କହିଲେ? ଏ ଷ୍ଟେଜରେ ଏବେ ଅଛି ମୁଁ, କେତେ ସାର୍ ଆଣି ବସେଇବି, ଗୋଟା ଦେଖିବୁ ସବୁ ଉଠେଇବି। କେତେ ଇଏ ତ ପ୍ରାଇଭେଟ ସାର୍। ଆଉ ତାହେଲେ କେତେ ଗଭର୍ଣ୍ଣମେଣ୍ଟ ସାର୍ ଏଇ ଷ୍ଟେଜରେ ପିଉଛନ୍ତି, ପ୍ରାଇଭେଟ ସାର୍ ଟିକେ ପିଇଦେଲେ କଣଟା ଘୋରି ହେଇଗଲା ହୋ? ଆଚ୍ଛା ଭାଇନା, ତମେ କଣ କହୁଛ? ନ୍ୟୁଜ୍ ଫ୍ୟୁଜ୍ ଦେଖୁନୁ ବୋଧେ? କେତେ ରହ, ମୁଁ ତ କହିବି। ସାର୍ ରେପ୍ କରୁନାହାନ୍ତି? ସାର୍ ବେଶୀ ରେପ୍ କରୁଛନ୍ତି ସବୁ ଛୋଟ ଛୁଆ। ମୁଁ କଣ କହିବି? ଆଉ ତାହେଲେ ଇଏ ହିଁ ନ୍ୟୁଜ୍ ଫ୍ୟୁଜ୍ର ସେଇ ମହାନ ଦର୍ଶକ ବନ୍ଧୁ, ଯାହାକୁ ଆମେ 8 ବର୍ଷ ହେଲାଣି ଖୋଜୁଥିଲୁ। ଭାଇ, ତମ ପାଦ ଧୂଳି ଟିକେ ଦିଅ, ମୁଁ ଡେଉରିଆ କରିକି ପକେଟରେ ରଖିବୁ, ମଝିରେ ମଝିରେ ମୁଣ୍ଡରେ ମାରିବୁ। ଆମ କାର୍ଯ୍ୟକ୍ରମ ଉପରେ ଯେମିତି କାହା ନଜର ନ ପଡ଼ିବ। ରାଣରେ ନ୍ୟୁଜ୍ ଫ୍ୟୁଜ୍ ଦେଖି ଏତେ କଥା ଶିଖିଛଟି, ଏବେ ନିଜେ ଟିଭିରେ ବାହାରିକି ଦର୍ଶକଙ୍କୁ ବି ଟିକେ ଶିକ୍ଷା ଦିଅ। ଆପଣ ୟାକୁ କ'ଣ କହିବେ କୁହନ୍ତୁ? ଯୁକ୍ତି ଦେଖିଲେ ଟି? ସେ ନ୍ୟୁଜ୍ ଫ୍ୟୁଜ୍ ଦେଖି ଏଇଆ ଶିଖିଲେ ଯେ ସାର୍ ତ ଛୋଟ ଛୁଆମାନଙ୍କୁ ବେଶୀ ରେପ୍ କରୁଛନ୍ତି, ସୁତରାଂ ଏ ଭଦ୍ର ଲୋକମାନେ ନିଜେ ଅଙ୍ଗନବାଡି କେନ୍ଦ୍ର 2 4ଟା ପେକ୍ ଯଦି ମାରିଦେଲେ କଣଟା ବେଦ ଅଶୁଦ୍ଧ ହେଇଗଲା? ତୁ ନ୍ୟୁଜ୍ ଫ୍ୟୁଜ୍ ଦେଖୁନୁ ବୋଧେ? କେତେ ରହ, ମୁଁ ତ କହିବି। ସାର୍ ରେପ୍ କରୁନାହାନ୍ତି? ସାର୍ ବେଶୀ ରେପ୍ କରୁଛନ୍ତି ସବୁ ଛୋଟ ଛୁଆ। ମୁଁ କଣ କହିବି? ରେକର୍ଡିଂ କରୁଥିବା ଭାଇ ଆମର ବାରମ୍ବାର ସେଇ ଗୋଟିଏ କଥା କହୁଛନ୍ତି, ନ୍ୟୁଜ୍ ଫ୍ୟୁଜ୍କୁ ପଠେଇବେ। ହେଲେ ୟାଙ୍କଠି ଟିକେ ବି ଫରକ ପଡୁଛି? ନ୍ୟୁଜ୍ ଫ୍ୟୁଜ୍ ନ ପଠେଇକି ଭାଇ ମତେ କହିବ। ଇଏ ଭାଇକି ଦେଖନ୍ତୁ, କହିଲେଣି ରେକର୍ଡିଂ କରୁଛୁ ତ କର। ରେକର୍ଡିଂ କରୁଛୁ ତ କିଛି। ଆମେ ବି ସେଇ କଥା କହୁଛୁ ମୋ ଭାଇ, ଚାଲୁ। ଆରେ ସାଙ୍ଗଆ, ଚାଖଣା ନେଇଆ, କେବିନି ପଛକୁ ଧୀରେ ଚାଲିଆ, ପିଇବା ମଦ ପିଇବା, ଚାକୁ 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 ଚାକୁ। ଆପଣମାନେ ଯେଉଁଭଳି ଆତ୍ମବିଶ୍ୱାସର ସହିତ ଅଙ୍ଗନବାଡି କେନ୍ଦ୍ରକୁ ମଦ୍ୟପାନ କେନ୍ଦ୍ର କରିଅଛନ୍ତି, ତାକୁ ବି ସବୁ ଦର୍ଶକ ଦେଖନ୍ତୁ। ଖାସ କରି ମହିଳା ଆଉ ଶିଶୁ କଲ୍ୟାଣ ମନ୍ତ୍ରୀ ବି ଦେଖନ୍ତୁ। ତାଙ୍କ ବିଭାଗଟା ଏବେ ଅବକାରୀ ମନ୍ତ୍ରୀଙ୍କ କବ୍ଜାକୁ ଚାଲିଗଲାଣି, ଖାଲି ବୋର୍ଡ ମାରିବା ଯାହା ବାକି ଅଛି। ଇଏ ବନ୍ଧୁ ସହଦେବପୁର ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ। ଇଏ ଖାଲି ଗୋଟେ ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ ନୁହେଁ ଆଜ୍ଞା। ବିଶ୍ୱାସ କରନ୍ତୁ ବହୁଆଡ଼େ ଚାଲିଛି ଏଇଭଳିଆ କଥା। ଅଧିକାଂଶ ଜାଗାରେ ତ ଘର ବଖରେ ନାହିଁ, ଯୋଉଠି ଅଛି ସେଠିକାର ଦୃଶ୍ୟ ଏମିତି। ହ୍ୱାଟ୍ସଆପ୍ରେ ଭିଜୁଆଲ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ, ନାଁ ଦେଇନାହାନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ସେମିତି ହୁଅନ୍ତୁ ନାହିଁ, ପାପ ହବ ଭାଇ, କାହିଁକି ଭାଇ ଇଏ ରହମ ଇଏ କ'ଣ ସବୁ ପିଲା ଗୋଟେ ଜାଗାକୁ ଧାଇଲେ ପରୀକ୍ଷା ଫଳ ବାହାରିଲେ କି? ନା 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 ନା, ଜଣାପଡ଼ୁଛି ଏ ଫଳ ଦେଖିବାକୁ ପିଲାଙ୍କ ଭିତରେ ଭାରି ଆଗ୍ରହ। ଇଏ ଗୋଟେ ଭଲ କଥା ଯେ ପିଲାଏ ଆମର ଏତେ ମେହନତ କରିକି ପାଠ ପଢ଼ିଛନ୍ତି, ଯେତେବେଳେ ଫଳଟା ଦେଖିବାକୁ ସେମିତି ମେହନତ କରୁଛନ୍ତି ନା ଆଉ। ଆଲୋ ଆଲୋ, ଇଏ ମେହନତିଆ ଠେଙ୍ଗା କିଆଁ ବୁଲିଲା? ନୀଳ ସାର୍ଟ ପିନ୍ଧା ଭାଇ ପୁରା ଠେଙ୍ଗା ଧରିକି ପିଟି ଦେଉଛନ୍ତି। ଖାଲି ଜଣେ ତ ନୁହଁ, ଅନେକଙ୍କ ହାତରେ ଠେଙ୍ଗା। ଆରେ ଆରେ, ଇଏ କ'ଣ? ଏଠି କିଏ ଜଣେ ତଳେ ପଡ଼ିଗଲେଣି। ଆରେ କ'ଣ ପାଇଁ ଏମିତି ମାରୁଛ କାହିଁକି? ଆରେ ହେ, ଏମିତି ମାଇଲେ ମରିଯିବ ଲୋକ। ଆଜ୍ଞା, ଇଏ ଯେଉଁ ମାଡ଼ ରାଣ, ଜଣେ ମରିଯିବାଟା ବି ବଡ଼ କଥା ନୁହେଁ। ଆପଣ କହିବେ ବେଶଭୂଷାରୁ ତ ଏମାନେ କଲେଜ ପିଲା ଭଳିଆ ଲାଗୁଛନ୍ତି, ବିଚ୍ ବଜାରରେ ଇଏ କି ଗୁଣ୍ଡା କରିବେ? ଆପଣ ଠିକ୍ ଧରିଛନ୍ତି ବନ୍ଧୁ, ଆପଣଙ୍କ ଅନୁମାନ ଏକଦମ 100ରୁ 100 ଭାଗ ଠିକ୍। ଏମାନେ ସବୁ ହେଲେ ଆମ ଭବିଷ୍ୟତ, ମାନେ ଆମ ନୟାଗଡ଼ କଲେଜର ଛାତ୍ର। ଏଯାଏଁ ଆମେ ଆପଣଙ୍କୁ ବହୁ କଲେଜର ନିର୍ବାଚନୀ ଦୃଶ୍ୟ ଦେଖାଇ ସାରିଛୁ, ତଥାପି ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିକେ ବିଳମ୍ବରେ ହେଲେ ବି, କାରଣ ଏଠିକାର ବାହୁବଳୀମାନଙ୍କ ବାହୁରେ କେତେ ତାକତ ସେଇଟା ବି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଖାଲି ଦେଖନ୍ତୁ ଆପଣମାନେ କୋଉ ରେଟ୍ରେ ଜଣେ ପିଲାକୁ ଗୁଡ଼ାଏ ପିଲା ମିଶିକି ପିଟୁଛନ୍ତି। ଇଏ ଭାଇକି ଦେଖନ୍ତୁ, ସିଧା ଡେଇଁକି ଆସି ମୁଣ୍ଡରେ ପିଟିଲାଣି। ଆପଣ ଖାଲି ତାଙ୍କ ଚେହେରା ଦେଖନ୍ତୁ ଆଉ ତାଙ୍କ ପିଟିବା ଷ୍ଟାଇଲ୍ ଦେଖନ୍ତୁ। ଲାଗୁନି ଆଜ୍ଞା ୟାଙ୍କ ଦେହରେ ଯେତିକି ବଳ ତାଠୁ ଅଧିକ ସେ ଏଠି ପ୍ରୟୋଗ କରୁଛନ୍ତି? ଆପଣମାନେ ତ ସମସ୍ତେ ଜାଣନ୍ତି ବନ୍ଧୁ, ମହିଷାସୁରକୁ ବଧ କରିବା ପାଇଁ ମା ଦୁର୍ଗାଙ୍କୁ ସବୁ ଦେବଦେବୀ ନିଜର ଶକ୍ତି ପ୍ରଦାନ କରିଥିଲେ। ଇଏ ଭାଇଙ୍କି ବି ସେମିତି ଅଦୃଶ୍ୟ ଶକ୍ତିର ସମର୍ଥନ ଅଛି ବୋଧେ। ଅବଶ୍ୟ ମା ଦୁର୍ଗାଙ୍କ ଠାରେ ଦେବତାଙ୍କ ଶକ୍ତି ଥିଲା, ଇଏ ଭାଇମାନଙ୍କ ଠାରେ ନେତାଙ୍କର ଶକ୍ତି ଅଛି, ତଫାତ ଏତିକି। ନୋକେ ଯାହା କହୁଛି, ସେଠି ସିନା ମା ଦୁର୍ଗା ସେଇ ଶକ୍ତି ବଳରେ ଅସୁରକୁ ବଧ କଲେ, ଏଠି ଏ ପିଲାମାନେ ସେଇ ଶକ୍ତି ବଳରେ ନିଜେ ଅସୁର ହେଇଯାଇଛନ୍ତି। ଉଦ୍ଧାର କରିବାକୁ ପୁଲିସ ବାବୁ ଆସିଲେଣି, ହେଲେ ଏମାନଙ୍କ ମାଡ଼ ଏଯାଏଁ ସରିନି ଆଜ୍ଞା। ଭଗବାନ ବଡ଼ଲୋକ ବନ୍ଧୁ, ପିଲାଟା ବଞ୍ଚିଗଲା। ଦେହ ହାତରେ ଭୟଙ୍କର ଆଘାତ ଲାଗିଛି। ଆମ ପାଖରେ ଯାହା ଖବର ଅଛି, ଏ ଘଟଣା ପରେ ନୟାଗଡ଼ କଲେଜରେ ନିର୍ବାଚନକୁ ବାତିଲ କରିଦିଆହେଇଛି। ଆମେ ଖାଲି ଭାବୁଛୁ ବନ୍ଧୁ, ଆମ ଦେଶର ଯେଉଁମାନେ ଭବିଷ୍ୟତ, ମାନେ ଆମର ଏଇ ଛାତ୍ରଗୋଷ୍ଠୀ, ତାଙ୍କ ଗତି କୁଆଡ଼େ? ଗୋଟେ ସାମାନ୍ୟ ଛାତ୍ର ସଂସଦ ନିର୍ବାଚନରେ ଯଦି ଏମିତି ଉଗ୍ର ହେଇଯାଉଛନ୍ତି ଏମାନେ, ବଡ଼ ହେଇକି ପ୍ରକୃତ ନିର୍ବାଚନ ଯେତେବେଳେ ଲଢ଼ିବେ, କୋଉ ରେଟ୍ରେ ହିଂସାର ଆଶ୍ରୟ ଏମାନେ ନେବେ? ହେଁ, ଜଳଜଳି କରି ତ ଦିଶୁଛି। ଆଉ ଏମାନଙ୍କ ହାତରେ ଯଦି ଆମ ଗଣତନ୍ତ୍ର ରହିବ, ତାହେଲେ କ'ଣ ହବ ଆମ ଦେଶର ଭବିଷ୍ୟତ? ଆପଣମାନେ ଚିନ୍ତା କରିବେ, ସେ ପିଲାମାନେ ଚିନ୍ତା କରନ୍ତୁ, ଅଭିଭାବକମାନେ ଚିନ୍ତା କରନ୍ତୁ, ଆମେ ସମସ୍ତେ ମିଶିକି ଚିନ୍ତା କରିବାର ସମୟ ବନ୍ଧୁ। ଏବେ କିନ୍ତୁ ସମୟ ବ୍ରେକ୍ର। ହସ କଥାର ଖଣ୍ଡାୟତା କଟକରୁ ବିଜୁ ସାହୁ ପଠେଇଛନ୍ତି। ଥରେ ରାମବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ପ୍ରବଳ ଝଗଡ଼ା ହେଲା ଆଜ୍ଞା। ଦି ଜଣ ଅଲଗା ଅଲଗା ଘରେ ଶୋଇବାକୁ ବାହାରିଲେ। ରାମବାବୁଙ୍କ ପୁଅ ଚଗଲା ପାଖରେ ଠିଆ ହେଇକି ସବୁ ଦେଖୁଥିଲା। ରାମବାବୁ କହିଲେ, ଏ ଚଗଲା, ଚାଲ ମୋ ପାଖରେ ଶୋଇ। ଚଗଲା କହିଲା, ବାବା ନାଇଁ ବାବା, ମୁଁ ତମ ପାଖରେ ଶୋଇବିନି। ଏତିକିବେଳେ ରାମବାବୁଙ୍କ ସ୍ତ୍ରୀ କହିଲେ, ହଇୟ, ତମେ ଚଗଲାକୁ କ'ଣ ଭାବିଲ କି? ସେ ତମଠୁ ବହୁତ ବେଶୀ ମୋତେ ଭଲ ପାଏ, ସେ ମୋତେ ଛାଡ଼ି ତମ ପାଖକୁ ଯିବ? ଆଲୋ ଧନ ଚଗଲା, ଆଲୋ ମୋ ପାଖରେ ଶୋଇବ। ଚଗଲା କହିଲା, ନାଇଁ ମାମା, ମୁଁ ତମ ପାଖେ ଶୋଇବିନି କି ବାପାଙ୍କ ପାଖରେ ବି ଶୋଇବିନି, ମୁଁ ଏଇ କୁଲର ପାଖରେ ଶୋଇବି। ତମେ ଦି ଜଣ ଭାରି ଗରମ ଅଛ, କୁଲରଟା ପୁରା ଥଣ୍ଡା ଅଛି, ମୁଁ ଶୋଇଲି, ଗୁଡ୍ ନାଇଟ୍। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ସତରେ ଗରମ, ମାନେ ଫୁଲ ଗରମ, ଛୁଇଁଲେ କରେଣ୍ଟ ମାରିବ। ଆପଣ କହିବେ ମିଛ। ଆଚ୍ଛା ଦେଖ, ଶିକ୍ଷା ଭୂଷଣ କୋରାପୁଟ ଜିଲ୍ଲାରେ। ହଁ ଭାଇ, ଆମର ହାଇ ଭୋଲ୍ଟେଜରେ ଅଛନ୍ତି। ଯୋଉ ରେଞ୍ଜରେ କରପସନ କରି ଚାଲିଛ, ଏଠି ଧନ୍ଦା ଲଗେଇଛ। କହିଲେଣି 3 ମିନିଟରେ ବାହାର ସବୁ, ସବୁ 3 ମିନିଟ ଭିତରେ ବାହାରିବ ସବୁ। ବେଶୀ ହଉଛ ସବୁ, ବେଶୀ ହଉଛ। ଚାଲ, ତାଲା ପକେଇଦେବେ ଅଫିସରେ। ତୁମେ ବାହାରକୁ ନା ବାହାର କରିବୁ ଆମେ? ତାଲା ପକେଇ ତାଲା। ଆରେ କଣ ହେଇଛି? ଇଏ ଏମିତି କିଏ ଅଫିସରେ ତାଲା ପକେଇଦେବେ? ଏତେ ପାୱାର? ଏ ଭାଇ, ଇଏ ବିଧାୟକଙ୍କ ପାଖ ଲୋକ, ଦେଖିଚାହିଁ କଥାବାର୍ତ୍ତା କର। ବିଧାୟକଙ୍କ ସାଙ୍ଗରେ ଆସିଛନ୍ତି କୋଉଠିକି ନା ଡିଇଓ ଅଫିସ। ଆଉ ସେଇ ଯୋଗୁ ଟେମ୍ପର ଜୋର। ଆଉ କରପସନ କରୁଛ, ଟ୍ରାନ୍ସଫରରେ ଲୋକମାନଙ୍କୁ ହଇରାଣ କରୁଛ, ଯୋଉ ଧନ୍ଦା ଚଲେଇଛ, ତୁମେ ବାହାରକୁ ନା ବାହାର କରିବୁ ଆମେ? ଓ ତାହେଲେ ଶିକ୍ଷକଙ୍କ ବଦଳି ପାଇଁ ରାଗିଛନ୍ତି। କହିଲେଣି ଡିଓ ଆସିଲେ ଯାହା ଡିସ୍କସନ ହବ ଡିସାଇଡ୍ ହବ। ସବୁ 3 ମିନିଟ ଭିତରେ ବାହାରିବ ସବୁ। ତମର ଡିଓ ଆସୁ, ଏମଏଲଏ ବଇବେ, ଡିସ୍କସନ କରିବେ, ଦେନ୍ କଣ ଡିସାଇଡ୍ ହବ। ଘଟଣା ଏଇଆ ଆଜ୍ଞା ଯେ କୋରାପୁଟ ଜିଲ୍ଲା ହନୁମାଳ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ କୁଆଡ଼େ ବେନିୟମ ଭାବରେ ବଦଳି କରିଦିଆଯାଇଛି। ସେଇ ବଦଳିକୁ ବିରୋଧ କରିକି କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଆଉ ତାଙ୍କ କର୍ମୀମାନେ ଆଜି ଡିଇଓ ଅଫିସ ଯାଇଥିଲେ। ହେଲେ ଭାଇ, ଯୋଗକୁ ଅଫିସରେ ଡିଇଓ ସାର୍ ନାହାନ୍ତି। ବିଧାୟକ ଆଉ କର୍ମୀ ତାଙ୍କୁ ଫୋନ୍ ଲଗେଇଲେ, ଫୋନ୍ ବିଜି। ତାପରେ ତ ବିଧାୟକ ଆଉ କର୍ମୀ ରାଗିକି ଅଫିସରେ ତାଲା ପକେଇ ଦେବାକୁ ବାହାରିଲେ। ଆଉ ହେଲେ ବନ୍ଧୁ, ଆପଣମାନେ ଟିକେ ଦେଖନ୍ତୁ ଶିକ୍ଷକଙ୍କ ବଦଳିକି ବିରୋଧ କରିକି କର୍ମୀ ଭାଇମାନେ କେମିତିଆ ଦାଦାଗିରି କରୁଛନ୍ତି। ଯେତିକି ଫୁଲ ଭାଙ୍ଗିଆ ସେତିକି ସାବଧାନ, କାହା ଦେହରେ ଫୁଟିଲେ କଣ୍ଟା ଆମଠି ସାଇରନ୍। ଆରେ ଭାଇ, ସିଏ ତ ଶିକ୍ଷକଙ୍କୁ ବେନିୟମରେ କି ପଲିଟିକାଲ ଚାପ ପକେଇ ବଦଳି କଲେ, ଯିଏ କଲେ ସିଏ ଯଦି କରିଛନ୍ତି ତାହେଲେ ଭୁଲ କରିଛନ୍ତି, କିଛି କଥା ନାହିଁ। ହେଲେ ଆପଣ ଏଠି ଯୋଉ ଭାଷା କହୁଛନ୍ତି, ଯେମିତିଆ ଦାଦାଗିରି କରୁଛନ୍ତି, ଇଏ କ'ଣ ଠିକ? ଆଉ ଜଣକୁ ଦେଖନ୍ତୁ, ଏପଟେ ଜଣେ ବାବୁ ବୋଧେ କିଛି କାଗଜପତ୍ର ଚେକ୍ କରୁଛନ୍ତି, ଭାଇ ତାକୁ ଚାଲନ୍ତୁ ଚାଲନ୍ତୁ କହିକି ତଡି ଚାଲିଛନ୍ତି। ଅଫିସ ଟୋଟାଲି ବନ୍ଦ କରୁନୁ ହେଲା କି? ସେ ଯେମିତି ଟିକେ ଡେରି କଲେ ଭାଇ ଧମକ ଦେଲେ, କାଗଜ କାଢି ଚିରିକି ଫିଙ୍ଗି ଦେଲେ ଜାଣିବେ। ଗାଡି ଚିରି ଫିଙ୍ଗି ଦେଲେ ଜାଣିବେ ଆପଣ, ବୁଝିଲେ କି ନା? ହଁ ନିହାତି, ଆଉ ଆଉ ଚିରିବାକୁ ତ ଆପଣ ଆଇଛନ୍ତି। ଆଉ କଣ? ଶୁଣିବା। ଶେଷରେ ସେ ମହାଶୟ ବି ବାଧ୍ୟ ହେଇକି ଆସିଲେ, ଆଉ ଭାଇ ଆମର କବାଟ ଦେଲେ। ଖାଲି ଆମେ ଭାବୁଛୁ ଆଜ୍ଞା, ବିଧାୟକ ପାଖରେ ଥାଇକି ଯଦି ଏତେ ଦାଦାଗିରି, ବିଧାୟକ ନଥିଲେ ଇଏ ତ ପୁରା ନିଆଁ ଲଗେଇଦେବେ। ସବୁ 3 ମିନିଟ୍ ଭିତରେ ବାହାରିବ ସବୁ। ତମର ଡିଓ ଆସୁ, ଏମଏଲଏ ବଇବେ, ଡିସ୍କସନ କରିବେ, ଦେନ୍ କଣ ଡିସାଇଡ୍ ହବ। ଶେଷରେ ଡିଇଓ ସାର୍ ଖବର ପାଇକି ଆସିଲେ, ବିଧାୟକଙ୍କ ମାନଭଞ୍ଜନ ହେଲା। ହଁ, ଡାକିକିରି ଅଫିସକି ନେଲେଣି, କଥାବାର୍ତ୍ତା ଆରମ୍ଭ ହେଲାଣି। ଆମେ ଆଉ କଣ କରିବା, ଯିବା। ମୁଁ ଟ୍ରାନ୍ସଫର କଲା ପରେ ଡେପୁଟେସନ କରିବା ପାଇଁ ଚାହୁଁନଥିଲି। କିଛି ଦିନ ତଳେ ଦେଖିଥିଲେ ଆମ ପ୍ରଦୀପ ବାବୁ କେମିତିଆ କଲେକ୍ଟରଙ୍କ ଘର ଆଗରେ ଅଳିଆ ଫିଙ୍ଗୁଥିଲେ। ଏଠି ଆଉ ଜଣେ କଂଗ୍ରେସ ବିଧାୟକ ଡିଓ ଅଫିସରେ ତାଲା ପକେଇଦେଲେ। ଆଉ ମଝିରେ ମଝିରେ ଏମିତି ଟିକେ ନ କଲେ ବି ଲୋକ କେମିତି ଜାଣିବେ ବିଧାୟକ କାମ କରୁଛନ୍ତି ବୋଲି? ଆଉ ହଁ ଭାଇ, ବିଧାୟକ ତାଙ୍କ କାମ କରନ୍ତୁ, ଆମେ ଯିବା। ପ୍ରଭୁ ଜଗନ୍ନାଥ, ପାପି ସଂହାରର ସମୟ ବର୍ତ୍ତମାନ। କି ଚାପୁଡ଼ା ଲୋ, କି ମାଡ଼ ଲୋ, ଠୋଟା ଚଟକଣି ଗାଲୁ ଗାଲୁ। ଭାଇ ଏମିତିଆ ଚାପୁଡ଼ା ଗାଲ ସିଝି ଯିବଣି, ସିଝି ଯାଉ। ମା ପା ପାପି ସଂହାର କରୁଛନ୍ତି। ହେଇ ଗାଳି ବି ଦେଲେଣି ନା କଣ? ନା ଦୂରରୁ କିଛି ବୁଝି ହଉନି, କିନ୍ତୁ ଦୃଶ୍ୟ ଦେଖି ଏତିକି ସିଓର ଯେ ମା ପୁରା ଉଗ୍ର ମୁଖା ହେଇଛନ୍ତି। ଦେଖନ୍ତୁ ଆଜ୍ଞା, କେତେ ଲୋକ ବସିଛନ୍ତି, ହେଲେ କେହି ଗୋଟେ ଆକଟ କରିବାକୁ ଆସୁଛନ୍ତି? ଆଉ ମାଙ୍କ ଆଗକୁ ଯିବ? ହଁ, ଆପଣ କହିବେ ମହିଷାସୁରଙ୍କର ପାପ କଣ? ଏଇ ଯୋଉ ମହିଷାସୁର ଆଜ୍ଞା, ଜଘନ୍ୟ ପାପ। ଏ ମହିଳାଙ୍କ ମାଡ଼ ଦେଖିକି ଆପଣ ଭାବୁଥିବେ ମାଡ଼ ଖାଉଥିବା ମହାଶୟ ଆମର ଜରୁରୀ ଏ ମହିଳାଙ୍କୁ କିଛି ଗୋଟେ ଅସଦାଚରଣ କରିଦେଇଛନ୍ତି। ଆଜ୍ଞା ନା, କଥାଟା ସମ୍ପୂର୍ଣ୍ଣ ଭିନ୍ନ ଆଜ୍ଞା, ଦୋସରା ଆଜ୍ଞା ଅଲଗା ଆଜ୍ଞା। ମାନେ ଏଠି ଯିଏ ମାଡ଼ ଦଉଛନ୍ତି ସିଏ ମାଡ଼ ଖାଉଥିବା ମହାଶୟଙ୍କର ନିଜସ୍ୱ ସ୍ତ୍ରୀ, ଆଉ ୟାଙ୍କ ସ୍ୱାମୀଙ୍କ ଦୋଷ ହେଲା ଇଏ ଅନ୍ୟ ଝିଅ ସହିତ କୁଆଡ଼େ ଅସଦାଚରଣ କରୁଥିଲେ। ଇଏ କଥା ସ୍ତ୍ରୀଙ୍କ କାନରେ ପଡ଼ିଗଲା, ତାପରେ ତ ରସିକ ସଂଘାର ହୋ। ମାଲକାନଗିରିର ଦୃଶ୍ୟ ଆଜ୍ଞା, ଏମଭି 71 ଗାଁର, ଏମଭି 71 ଗାଁର। ଆମେ ଯାହା ଶୁଣିଲୁ, ମାଡ଼ ଖାଉଥିବା ମହାଶୟ ହେଉଛନ୍ତି ଏଠିକା ସ୍କୁଲର ଜଣେ ଶିକ୍ଷକ। ମରିଗଲା ମଣିଷ, ଫେର ଶିକ୍ଷକ ସାରେ। କିନ୍ତୁ ଶିକ୍ଷାଦାନ କରିବେ କ'ଣ, ଲୁଚି ଲୁଚି ଛାତ୍ରୀମାନଙ୍କୁ ଏକୁଟିଆ ଡାକୁଥିଲେ, ତାଙ୍କ ସାଙ୍ଗରେ କୁଆଡ଼େ ଅସଦାଚରଣ କରୁଥିଲେ। ଏକଥା ଛାତ୍ରୀମାନେ ଯାଇ ସାର୍ଙ୍କ ସ୍ତ୍ରୀକୁ ଜଣେଇଦେଲେ। ବଢିଆ କରିଛନ୍ତି। ଆଉ କ'ଣ, ଏ ମହିଳାଙ୍କ ସାହସ ଆଉ ଧୈର୍ଯ୍ୟକୁ ଆଜ୍ଞା ସାଲ୍ୟୁଟ୍ ଆଜ୍ଞା। ସ୍ୱାମୀଙ୍କ କାରନାମା ଜାଣିବା ପରେ ସେ ଚୁପ୍ ହେଇକି ବସିଲେନି କି ସ୍ୱାମୀଙ୍କ ଉପରେ ତାଙ୍କ ପାପରେ ପର୍ଦ୍ଦା ପକେଇଲେନି, ବରଂ ସ୍କୁଲରେ ପଶି ସମସ୍ତଙ୍କ ଆଗରେ ସ୍ୱାମୀଙ୍କୁ ଦଣ୍ଡ ଦେଲେ। ସେ ବୁଝିଛନ୍ତି ବନ୍ଧୁ ଯେ ସିଏ ଆଗ ଜଣେ ନାରୀ, ତାପରେ ଯାଇ କାହାର ସ୍ତ୍ରୀ। ତେଣୁ ସ୍ୱାମୀ ହଉନା କାହିଁକି, ଯିଏ ଭୁଲ କରିଛି, ଯିଏ ମହିଳାଙ୍କୁ ଅସମ୍ମାନ କରିଛି, ତାକୁ ଦଣ୍ଡ ମିଳିବାର ଆବଶ୍ୟକତା ଅଛି। ଆଉ ଇଏ ତ ସହଜେ ଛୋଟ ଛୋଟ ପିଲାଙ୍କର କଥା। ଟିକେ ଭାବନ୍ତୁ ବନ୍ଧୁ, ସ୍ତ୍ରୀ ସିନା ସ୍ୱାମୀଙ୍କୁ ମାରୁଛନ୍ତି, କିନ୍ତୁ ପ୍ରକୃତରେ ଛାତିକି କେତେ ବାଧୁଥିବ ତାଙ୍କୁ ଯେ ତାଙ୍କ ସ୍ୱାମୀଙ୍କର ଗୁଣ ଏମିତି। ଟିକେ ଶୁଣନ୍ତୁ ଏ ଛାତ୍ରୀ କ'ଣ କହୁଛନ୍ତି ସାର୍ଙ୍କ ବାବଦରେ। ସାର୍ଟରୁ ତଲାରୁ ହାତ ଦିଏ, ଖରାପ ଖରାପ ଭାଷା କୁହେ, ଖରାପ କାମ କରେ, আর ତାପରେ ତାକୁ ଧମକି ଦିଏ। ପ୍ରକୃତରେ ବନ୍ଧୁ, ଏମିତିଆ ଶିକ୍ଷକ ସମଗ୍ର ସମାଜ ପାଇଁ ଗୋଟେ କଳଙ୍କ। ହେଲେ ବନ୍ଧୁ, କଥାରେ ଅଛି ପାପର ଭାର ବଢ଼ିଲେ ସଂହାର ନିଶ୍ଚିତ। ଯୁଗେ ଯୁଗେ ମା ପାପର ବିନାଶ କରିବାକୁ ବିଭିନ୍ନ ରୂପ ଧାରଣ କରିଛନ୍ତି। ଏଠି ବି ଏ ମା ସ୍ତ୍ରୀ ରୂପରେ ପାପି ସ୍ୱାମୀକୁ ଦଣ୍ଡ ଦଉଛନ୍ତି। ପୁଣି ଗୋଟେ ବ୍ରେକ୍ର ସମୟ। ବ୍ରେକ୍ ପୂର୍ବରୁ ବନ୍ଧୁ ହସ କଥା, ମୁଣ୍ଡିପଦର ବୌଦ୍ଧରୁ ପ୍ରକାଶ ପାଣ୍ଡେ ପଠେଇଲେ। ଆମ କୁନି ଝିଅ ଗୀତା ଆଜ୍ଞା ଅଙ୍ଗନବାଡ଼ିରେ ପଢ଼େ। ଦିନେ ଗୀତା ବିଛଣାରେ ଶୋଇକି ରହିଲା, ମୁଠରୁ ଉଠିଲାନି। ମା ପଚାରିଲେ, ଆଲୋ ଗୀତା, ଏଯାଏଁ ଉଠୁନି, ଆଜି ଅଙ୍ଗନବାଡ଼ିକୁ ପାଠ ପଢ଼ିବାକୁ ଯିବୁନି କି? ଗୀତା କହିଲା, ନାଇଁ ମା, ମୁଁ ଆଜି ଆଉ ସେଠିକି ଯିବି ନାହିଁ। ମା ପଚାରିଲେ, କ'ଣ ହେଲା, ତୋ ଦିହ ପା ଭଲ ନାହିଁ କି? ଗୀତା କହିଲା, ନାଇଁ ମୋ ଦିହ ଠିକ୍ ଅଛି, ହେଲେ କାଲି ନା ଆମ ଅଙ୍ଗନବାଡ଼ି ଦିଦି କଣ୍ଟା ଲଗେଇ ମୋତେ ଓଜନ କଲେ। ଆଜି ଯଦି ସିଏ ମୋତେ ବିକିଦେବେ, ଦୋକାନୀ ଅଙ୍କଲ ଯାହା ଓଜନ କରନ୍ତି ତାକୁ ତ ବିକି ଦିଅନ୍ତି, ମୋତେ ଯଦି ସିଏ ବିକିଦେବେ ମୁଁ ଯିବିନି। ବ୍ରେକ୍। News Fuse, News Fuse, News Fuse. ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ସ୍ପିଡ୍ ଫ୍ୟୁଜ୍, ସ୍ପିଡ୍ ଫ୍ୟୁଜ୍ରେ କ'ଣ ଦେଖିବା? ଆରେ ଭାଇ କହିଥିଲୁ ବା ଚାଟଶାଳୀ ଅଛି ସ୍ପିଡ୍ ଫ୍ୟୁଜ୍ରେ। ଆଜି ନିରୋଳା ଚାଟଶାଳୀ ନୁହେଁ ଆଜ୍ଞା, ପୂଜା ଚାଟଶାଳୀ। ଦୁର୍ଗା ପୂଜା ପାଇଁ ଲୋକ କେତେ ମୌଜ କରୁଛନ୍ତି, ହେଲେ ସେଇ ଦୁର୍ଗା ମାଙ୍କ ବାବଦରେ କେତେ ଜାଣିଛନ୍ତି ଦେଖିବା। ଆମେ ପଚାରିବା କିଛି ସାଧାରଣ ପ୍ରଶ୍ନ, ଆଉ ଜନତା କି ଅସାଧାରଣ ଉତ୍ତର ଦଉଛନ୍ତି ଶୁଣିବା। ବାସ୍ ଭାଇ ଇଆଡୁ ଜଣେ ଭଉଣୀ ଦିଶିଲେ। ଆଚ୍ଛା ଭଉଣୀ, ଦୁର୍ଗାଙ୍କୁ କାହିଁକି ଦଶ ଭୁଜା କୁହାଯାଏ? ତାଙ୍କର 10 ମୁଣ୍ଡ। 10ଟା ମୁଣ୍ଡ ଦୁର୍ଗାଙ୍କର? ତାଙ୍କର 10 ମୁଣ୍ଡ। ଭଉଣୀ ଆମେ ମା ଦୁର୍ଗାଙ୍କ କଥା ପଚାରୁଛୁ, ରାବଣ କଥା ନୁହଁ। ଆଚ୍ଛା ଆଉ କିଏ କହିବେ? ତାଙ୍କ 10 ଅବତାର ଅଛି ନା। 10 ଅବତାର? ତାଙ୍କ 10 ଅବତାର ଅଛି ନା। ଇଏ ଭାଇ ଆମର କହିବା, ଭାଇ ଆମର ରସୁଲଗଡ଼ ଦୁର୍ଗା ପୂଜା କମିଟିର ସଭାପତି। ଭାଇ ଦୁର୍ଗାଙ୍କୁ କାହିଁ 10 ଭୁଜା କୁହାଯାଏ? ଭୁଜ ମାନେ ହଉଛି ହାତ, 10 ଭୁଜା ମାନେ 10ଟା ହାତ ଯୋଗୁଁ 10 ଭୁଜା ଭାବୁଛି। ହଁ ଠିକ ଉତ୍ତର। ଆଚ୍ଛା ଭାଇ, ମହାଷ୍ଟମୀ ପୂଜାର ବୈଶିଷ୍ଟ୍ୟ କ'ଣ? ମହାଷ୍ଟମୀ ପୂଜାର ବୈଶିଷ୍ଟ୍ୟ ତ ଭଲ ଭାବରେ ଜାଣିନି। ଏଇ ପୂଜାଟାକୁ ଯେହେତୁ ଆମେ ପ୍ରତିବର୍ଷ କରି ଆସୁଛୁ, ଅଷ୍ଟମୀ ପୂଜାରେ ଆମର ଆମର ସ୍ତ୍ରୀ ଲୋକଙ୍କ ଶାଢ଼ୀ ପୂଜା ହୁଏ, ପୂଜା ହୁଏ ବୋଲି। ବା ସେ ପୂଜାରେ ସ୍ତ୍ରୀ ଲୋକଙ୍କ ଶାଢ଼ୀ ପୂଜା ହୁଏ। ଭାଇନା ଭାଉଜ ବୋଧେ ଶାଢ଼ୀ ବାବଦରେ ମୋଟା ମାଲ ଝଡ଼େଇଛନ୍ତି, ଆଉ ଆପଣଙ୍କୁ ବୋଧେ କହିଛନ୍ତି ଇଏ ଶାଢ଼ୀ ପୂଜା ହବ। ଆମର ସ୍ତ୍ରୀ ଲୋକଙ୍କ ଶାଢ଼ୀ ପୂଜା ହୁଏ, ପୂଜା ହୁଏ ବୋଲି ମୁଁ ଜାଣିଛି। ଆଚ୍ଛା ଛାଡ଼ନ୍ତୁ, ନେକ୍ସଟ ପ୍ରଶ୍ନକୁ ଯିବା। ଦୁର୍ଗା ପୂଜା ଓଡ଼ିଆରେ କେଉଁ ଋତୁ ଆଉ କୋଉ ମାସରେ ପଡ଼େ ଟିକେ କୁହନ୍ତୁ। ଭଉଣୀ ଖାଲି ଉପବାସ ରହନ୍ତି ଆଉ କିଛି ଜାଣିନାହାନ୍ତି ନାଇଁ କି? ହଁ ମ, ଉପବାସ ତ କରନ୍ତି, ଆଉ ବେଶୀ ଗୁଡ଼ା ଜାଣି କଣ ହବ କଣ? ଆଉ କିଏ ଜାଣିଛନ୍ତି? ଆଚ୍ଛା ଇଂରାଜୀର କୋଉ ମାସରେ ପଡ଼େ ଜାଣିଥିବେ? ଏଇଟା ତ ଏବେ ପଡୁଛି ମାନେ ସେପ୍ଟେମ୍ବର ଲାଷ୍ଟ ଆଉ ଅକ୍ଟୋବର ଫାର୍ଷ୍ଟକୁ ହିଁ ପଡ଼େ। ଆ ଇଂରାଜୀ ଜଣା, ଓଡ଼ିଆଟା ଜଣା ପଡୁନାହିଁ ନା? ଇଏ ଭାଇଙ୍କୁ ଜଣା ଅଛି। ଆଶ୍ଵିନ ମାସ ଶୁକ୍ଳପକ୍ଷ। ଏକଦମ ଠିକ ଉତ୍ତର, ଏକଦମ ଠିକ ଉତ୍ତର, ବଢିଆ। ଆଚ୍ଛା ଦୁର୍ଗା କାହାକୁ ମାରିଥିଲେ? ରାବଣକୁ ମାରିଥିଲେ। ଜାଣିନି। ମହିଷାସୁର। ମହିଷାସୁର, ଠିକ। ମହିଷା ଶବ୍ଦର ଅର୍ଥ ମାନେ ମହିଷା କୋଉ ପଶୁର ନାଁ ରହିଛି ଏଇଟା ସମସ୍ତେ କହିଦେବେ। ମହିଷା କୋଉ ପଶୁରୁ ଆସିଛି? ମହିଷାସୁର କୋଉ ପଶୁରୁ ଆସିଛି? ଏଇ ମ ଆମେ ଭଉଣୀକୁ ପଚାରୁଛି, ଆଉ ଗୋଟେ କାହାକୁ ପଚାରିଲେଣି। କହୁନା ଭଉଣୀ ତମେ କୁହ। ନା ନା ଏ ପ୍ରଶ୍ନଟା ଚାଲନ୍ତୁ କାଜୁ ନିଗମର ପୂର୍ବତନ ଅଧ୍ୟକ୍ଷ ବିକ୍ରମ ବର୍ମାଙ୍କୁ ପଚାରିବା। ସାର୍ ଆମର ଭେଟ ହେଲେଣି। ସାର୍ କହିପାରିବେ ମହିଷା ଶବ୍ଦ କୋଉ ପଶୁର ନାଁରୁ ଆସିଛି? ଭୟଙ୍କର ଜୀବ, ସେ ଜୀବ ବହୁତ ନଷ୍ଟ ହେଇଗଲେଣି, ବୁଡ଼ିଗଲେଣି। ସେ ଭୟଙ୍କର ଜୀବ, ତାକୁ ଦେବତା ମାନେ। ସାର୍ ମହିଷା ଶବ୍ଦ ଯୋଉ ପଶୁର ନାଁରୁ ହେଇଛି ସିଏ ହଉଛି ଆମର ମଇଁଷି, ମଇଁଷିର ନାଁରୁ ମହିଷାସୁର ହେଇଛି। ହଉ ସାର୍ଙ୍କୁ ଆଉ କ'ଣ ପଚାରିବା? ଆଚ୍ଛା ବୈଷ୍ଣୋଦେବୀ ପୀଠ କୋଉ ରାଜ୍ୟରେ ଅଛି ଆଜ୍ଞା? ଜାଣିନି ସେଟା। ମୈସୂର? ନାଇଁ ନାଇଁ, କିନ୍ତୁ ଆମର ମୂଳ କଥା ହେଲା ଭଗବାନ ଏକ, ଗଡ୍ is one. କିନ୍ତୁ ଯୋଉ ନାମ ଡାକ ଈଶ୍ୱର ଆଲ୍ଲାହ ତେରେ ନାମ। ଇଏ ନେତାଳି ଆଉ ପୀଠ କୋଉଠି ସାର୍ କହିପାରିଲେନି, କଥା ଆଡଜଷ୍ଟ କରିବାକୁ କହିଲେଣି ଭଗବାନ ଏକ। ସବୁ ନେତା ଏକ ବୋଲି କହିହବ, ସିଏ ସବୁ ଠାକୁର ଭଳିଆ ଆଉ ସିଏ ଯାହା କହିଲେ ନା ଆଉ। ଆଚ୍ଛା ବୈଷ୍ଣୋଦେବୀ କଥା ଛାଡ଼ନ୍ତୁ, ମା ମାଣିକେଶ୍ୱରୀଙ୍କ ପୀଠ ଓଡ଼ିଶାରେ କୋଉ ଜିଲ୍ଲାରେ ଅଛି କୁହନ୍ତୁ? ସେଇଟା ବି ଜାଣିନି, କନଫର୍ମ ନାହିଁ ମୁଁ। ଜାଣିନି। ସେଇଟା ମୁଁ ଜାଣିନି। ଆଚ୍ଛା ଆଉ ଛାଡ଼ନ୍ତୁ ସେ କଥା। ମାଣିକେଶ୍ୱରୀ ପୀଠ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଅଛି, ଆମେ କହିଦେଲୁ। ଆଚ୍ଛା ଆଉ କ'ଣ ପଚାରିବା? ନା ପ୍ରଶ୍ନ ପଚାରିବେନି, ବରଂ ମା ଦୁର୍ଗାଙ୍କ ଉପରେ 2 ଲାଇନରେ କହିଦିଅନ୍ତୁ କ'ଣ ଜାଣିଛନ୍ତି। କ'ଣ କହିବି? ଆଚ୍ଛା କିଛି ତ ମାଙ୍କ ଉପରେ କୁହନ୍ତୁ। ଦୁର୍ଗା ପୂଜାର ସମସ୍ତ ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ମାଙ୍କ ଉପରେ 2 ପଦ କହିବାକୁ କହିଲୁ, ଭଉଣୀ ଅଭିନନ୍ଦନ ଦେଇଥିଲେ। ହଉ ଭଉଣୀ, ଆମ ତରଫରୁ ଆପଣ ସମସ୍ତଙ୍କୁ ପୂଜାର ଅନେକ ଅନେକ ଅଭିନନ୍ଦନ। ହଁ ଯାଉ ଯାଉ ଆଉ ଗୋଟେ କଥା ବି କହିଦେଉ, ଏମିତିଆ ଫ୍ୟୁଜ୍ ଚାଟଶାଳୀ କରିକି କାହାର ସମ୍ମାନ ହାନି କରିବା ଆମର ଉଦ୍ଦେଶ୍ୟ ନୁହଁ ବନ୍ଧୁ। ଏ ଗୋଟେ ହସ ଖୁସି ପାଇଁ ଏମିତି ଗୋଟେ ଧିଅକୁ ନେବେ ନାହିଁ। ଖରାପ ଲାଗିଲେ ଆମେ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରୁଛୁ, କ୍ଷମା କରିବେ। ହେଁ ଚିଠି କଥା ଆପଣଙ୍କର ପୁଣି ପୂର୍ବରୁ ସେଇ ସୂଚନା ଯାହା ଆମେ ଦେଇଛୁ ସେଇ ସୂଚନାଟା ଦେଇଦେଉଛୁ ଆଉ ଥରେ ଚିଠି ପଢ଼ିବା ପୂର୍ବରୁ। ଆଗାମୀ ଅଧ୍ୟାୟ ମାନେ ଆସନ୍ତା ଅକ୍ଟୋବର 2 ତାରିଖ ସୋମବାର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରିବ ଆଉ ଗୋଟେ ଅଭିଯାନ ବନ୍ଧୁ, ଆଣିବା ସ୍ୱଚ୍ଛ ଦିନ। ତେଣୁ ନିଶ୍ଚିତ ଭାବରେ ଦେଖିବେ ଚିଠି। କିଛି ମେଲ୍ ହସ୍ତଗତ ହେଇଛି ବନ୍ଧୁ ଆମର। ଯାମିନୀ ପ୍ରସାଦ ସାମନ୍ତ ରଘୁନାଥପୁର ଭୁବନେଶ୍ୱରରୁ ପଠାଇଛନ୍ତି। ସେ ଲେଖିଛନ୍ତି ଯେ କଲେଜ ଇଲେକ୍ସନର ଯେଉଁ ଦେଖିଲି ହିଂସା, ସେ ଲେଖିଛନ୍ତି ଯେ ମୁଁ ପ୍ରକୃତରେ ବହୁତ ଦୁଃଖିତ ଏବଂ ଡରରେ ଅଛି ଯେ ଦିନେ ଏଇମାନେ ମୋତେ ଏବଂ ମୋ ରାଜ୍ୟକୁ ଶାସନ କରିବେ। ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣଙ୍କ ଡରଟା କେବଳ ଆପଣଙ୍କର ନୁହେଁ, ଅନେକ ଲୋକଙ୍କର ଡର ଏଇଟା ଯେ ଏଇମାନେ କାଲି ଆମ ନେତା ହେବେ, ଏଇମାନେ ଆମକୁ ଶାସନ କରିବେ। ଏଇଭଳିଆ ଘଟଣାରେ ଭାରି ଦୁଃଖର କଥା। ଗୋପୀନାଥ ସ୍ୱାଇଁ ଦେଇଛନ୍ତି ଜଗତସିଂହପୁରରୁ ଏବଂ ସେ ଲେଖିଛନ୍ତି ଯେଉଁ କଥା ବାରମ୍ବାର ବାରମ୍ବାର ବହୁତ ଚିଠି ଏ ବାବଦରେ ଆମର ଆସୁଛି ଆଜ୍ଞା। ସେ ଲେଖିଛନ୍ତି ଯେ ଯେତେବେଳେ ବି ଗୋଟେ କୌଣସି ଜାଗାରେ ହରତାଳ ହେଉଛି ବା କୌଣସି ଜାଗାରେ ବନ୍ଦ ହେଉଛି, ରାଲି ଯାଉଛି, ସେତେବେଳେ ଅନେକ ଗୁଡ଼ିଏ ଜିନିଷପତ୍ର ନଷ୍ଟ ହେଉଛି, ଅନେକ ସାଧାରଣ ଲୋକ ବହୁତ କଷ୍ଟ ପାଉଛନ୍ତି। ସେ ଏବେ ଯେଉଁ ରାଲି ଗୁଡ଼ାକ ହେଲା ସେ ବାବଦରେ ବି ଲେଖିଛନ୍ତି ଏବଂ କଲେଜ ନିର୍ବାଚନ ଲେଖିଛନ୍ତି ଯେ କଲେଜ ନିର୍ବାଚନ ଆରମ୍ଭ ହେଲା ମାନେ ପିଲାମାନେ ଯଦି ତାଙ୍କର କୌଣସି ଅସନ୍ତୁଷ୍ଟ ହେଲେ କେଉଁ କଥାରେ, ତାହେଲେ ସେ କଲେଜର ଆସବାବପତ୍ର ଭାଙ୍ଗି ପକେଇଲେ, କଲେଜର କ୍ଷତି କଲେ। ସେ ଲେଖିଛନ୍ତି ଯେ ଇଏ ଯେଉଁ କ୍ଷତି ଗୁଡ଼ାକ ହେଉଛି ତା ଭରଣା କରୁଛି କିଏ? ଇଏ ତ ଟ୍ୟାକ୍ସ ପେୟର୍ସ ମନି, ଇଏ ତ ଆମ ସମସ୍ତଙ୍କର ପଇସା। ଇଏ କଥା ଉପରେ ଇଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନି? ଆଜ୍ଞା, ଆମକୁ ଯଦି ପଚାରିବେ, ଆମେ କହିବୁ ସତ୍ୟାଗ୍ରହରେ ଯେଉଁ ଦଳ ସତ୍ୟାଗ୍ରହ କରୁଛନ୍ତି ବା ଯେଉଁ ଗୋଷ୍ଠୀ ସେଠି କରୁଛନ୍ତି ନା ଆଜ୍ଞା, ଯଦି କୌଣସି ପ୍ରକାର ଅସୁବିଧା ହେଲା ସେଇମାନଙ୍କୁ ଦାୟୀ କରିବା କଥା ନିଶ୍ଚିତ ଭାବରେ, ସେ ଯେଉଁ ଦଳ ହୁଅନ୍ତୁ ନା କାହିଁକି। ସାଧାରଣ ଲୋକଙ୍କର ସମ୍ପତ୍ତି ଯେଉଁଟା, ଆମ ସମସ୍ତଙ୍କ ସମ୍ପତ୍ତି ଯେଉଁଟା, ସେ କଥା ଯଦି କୌଣସି ପ୍ରକାରେ କ୍ଷୟକ୍ଷତି ହେଉଛି ତାହେଲେ ତାର ଭରଣା କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଇଏ କଡ଼ାକଡ଼ି ହେବା କଥା ଦଣ୍ଡବିଧି ଆଇନ। ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ ବନ୍ଧୁ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏଁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ। News, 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 news.